କେଉଁ ରାଶି ସହ କେଉଁ ରାଶି ହୁଅନ୍ତି ପରଫେକ୍ଟ ପାର୍ଟନର? ପାର୍ଟନରଙ୍କ ସହ ପରଫେକ୍ଟ ମ୍ୟାଚ୍ ବନାଇ ରଖିବାକୁ କିଏ ବା ନ ଚାହେଁ? ସେଥିପାଇଁ ବିବାହ ପୂର୍ବରୁ ବରକନ୍ୟାଙ୍କ ରାଶି ମେଳକ ଲାଗି ଜ୍ୟୋତିଷ ଶାସ୍ତ୍ରରେ ଦିଆଯାଇଥାଏ ପରାମର୍ଶ। ଏପରି କିଛି ରାଶି ଅଛି ଯାହାଙ୍କ ମେଳକ ବହୁତ ପରଫେକ୍ଟ ହୋଇଥାଏ, ଅପରପକ୍ଷରେ ଏପରି ବି ରାଶି ଅଛି ଯାହାଙ୍କ ମଧ୍ୟରେ ମେଳ ଖାଇନଥାଏ। ପ୍ରତି ରାଶିର ଜାତକଙ୍କ ସ୍ୱଭାବ ଅଲଗା ଅଲଗା ହୋଇଥାଏ ବୋଲି ଜ୍ୟୋତିଷ କହୁଛନ୍ତି। ତେଣୁ ବିପରୀତ ସ୍ୱଭାବର ଜାତକଙ୍କ ମେଳ ହେବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହେବାର ଆଶଙ୍କା ଥାଏ ଅଧିକ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମେଷ ଓ କର୍କଟ ରାଶି ମଧ୍ୟରେ ସମ୍ପର୍କ ଦୀର୍ଘ ସମୟ ସ୍ଥାୟୀ ହୋଇନଥାଏ। ମେଷ ରାଶିର ଲୋକେ ସ୍ୱଭାବରେ ବହୁତ ଖୁସି ମିଜାଜର, ସେମାନେ ନିଜ ମନୋଭାବକୁ ପାର୍ଟନର ସହ ସେୟାର କରିବା ସହ ମିଳିମିଶି ରହିବାକୁ ପସନ୍ଦ କରନ୍ତି। ଅନ୍ୟପକ୍ଷରେ କର୍କଟ ରାଶିର ଲୋକେ କାହା ସହ ସହଜରେ ମିଶିପାରନ୍ତି ନାହିଁ, ଏମାନେ ଏକାକୀ ରହିବାକୁ ପସନ୍ଦ କରନ୍ତି। ଏହି କାରଣରୁ ଏହି ଦୁଇ ରାଶିଙ୍କ ମଧ୍ୟରେ ଭଲ ପଡ଼ିନଥାଏ। ବୃଷ ରାଶିର ଲୋକେମାନେ ସଚ୍ଚୋଟ, ଏମାନେ ବାସ୍ତବ ଜୀବନ ଜିଇଁବାରେ ବିଶ୍ୱାସ ରଖିଥାନ୍ତି। କୁମ୍ଭ ରାଶିର ଲୋକଙ୍କ ସହ ଏମାନଙ୍କ ଭଲ ପଡ଼ିନଥାଏ। କୁମ୍ଭ ରାଶିର ଲୋକମାନେ ସ୍ୱାଧୀନତା ମନୋଭାବ ହୋଇଥାନ୍ତି, ଏମାନଙ୍କ ଜୀବନରେ ସର୍ବଦା ନୂଆ କିଛି କରିବାକୁ ପସନ୍ଦ କରନ୍ତି। ଏହି ଦୁଇ ରାଶିର ଲୋକଙ୍କ ମଧ୍ୟରେ ସମ୍ପର୍କ ଦୀର୍ଘସ୍ଥାୟୀ ହୋଇପାରିନଥାଏ। ସିଂହ ଓ ବିଛା ରାଶି ମଧ୍ୟରେ ପ୍ରଥମରୁ ସମ୍ପର୍କ ଭଲ ରହିଥାଏ କିନ୍ତୁ ସମୟ ସହିତ ସମ୍ପର୍କ ଫିକା ପଡ଼ିଯାଇଥାଏ। ତୁଳା ରାଶିର ଲୋକେ ସାମାଜିକ କାର୍ଯ୍ୟକ୍ରମରେ ରୁଚି ରୁହନ୍ତି, ଏମାନେ ଖୁବ୍ ଶୀଘ୍ର ଅନ୍ୟମାନଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତି। ଏମାନଙ୍କର ମକର ରାଶି ସହ ସମ୍ପର୍କ ଭଲ ହୋଇନଥାଏ କାରଣ ଏମାନଙ୍କ ସ୍ୱଭାବ ତୁଳା ରାଶିଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଧନୁ ରାଶିର ଲୋକମାନଙ୍କର ମ୍ୟାଚ୍ କର୍କଟ ରାଶି ସହ ଭଲ ହୋଇନଥାଏ। ଧନୁ ରାଶିର ଲୋକମାନେ ଖୁସି ମିଜାଜର ହୋଇଥାନ୍ତି, ଦୁଃସାହସିକ କାର୍ଯ୍ୟ କରିବାକୁ ଏମାନଙ୍କୁ ଆସିନଥାଏ ପସନ୍ଦ। ଅପରପକ୍ଷରେ କର୍କଟ ରାଶିର ଲୋକମାନେ କୌଣସି ପ୍ରକାର ଦୁଃସାହସ ପଦକ୍ଷେପ ନେବାକୁ ପସନ୍ଦ କରନ୍ତି ନାହିଁ, ଏମାନେ ବହୁତ ଭାବପ୍ରବଣ, ଏହା ଧନୁରାଶିକୁ ପସନ୍ଦ ହୋଇନଥାଏ। ସେହିପରି କନ୍ୟା ଓ ମିଥୁନ ରାଶି ମଧ୍ୟରେ ଭଲ ମ୍ୟାଚ୍ ହୋଇନଥାଏ। ମିଥୁନ ରାଶିର ଲୋକମାନେ କୌଣସି ବି ଜିନିଷକୁ ଗମ୍ଭୀରତାର ସହ ନେଇନଥାନ୍ତି। କନ୍ୟା ରାଶିର ଲୋକମାନେ ନିଜ ପାର୍ଟନରକୁ ଡୋମିନେଟ୍ କରି ରଖିବାକୁ ପସନ୍ଦ କରୁଥିବା ବେଳେ ମିଥୁନ ରାଶିର ଲୋକମାନେ ଏହା ସହ ସହ୍ୟ କରିନଥାନ୍ତି, ତେଣୁ ଏମାନଙ୍କ ମଧ୍ୟରେ ଭଲ ପଡ଼େ ନାହିଁ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଶେଷରେ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦାବନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନେକ୍ସଟ ଭିଡ଼ିଓ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ଏବଂ ସବୁଦିନେ ଦେଖିପାରିବେ। ରହୁଛୁ, ନମସ୍କାର।